ଦେଖିଲୁ ନା ନାଇଁ তুমি চমকেলা ওম ছুয়া ନାଇଁ ସେମିତି ନୁହଁ ସେ କହୁଛି ଚୁଗୁଲ ଚମିଗଲା ମତେ ବୁଝି ଡରନା ମୁଁ ଏଥିରେ ବଳି ପାଇବି ନା ବଳି ପାଇବି ମୁଁ ଏଥିରେ ଆଉ ଗୋଟେ ମୋ ଭାଇ ବୁଝି ନା ଦାନା ଥିଲା କଣ କାନା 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 ବୁଝା ତାପରେ ବଡା ପଳେଇଲା ବଢିଆ ଗାଈ ଗୋଟେ ପଳେଇଲାଣି ଏଇ ଯୋଉ ପଗା ଘଷେଇକି ଚମ୍ପନ ଗାଡି ଚାମୁଣ୍ଡ ବଢିଆ ଭିଡିଓ କ୍ୟାନସେଲ ଗାଈ କରି ଚାଲିଲା ଆସି ଗେରେ ଗାଈ କରି ଚାଲିଛି ଭିଡିଓ କି ଗଲା ଖଗା ଖଗା ଅଲଗା ହଉଛି ଅଲଗା ମାଇ ମାଇ ଗୋଡାନି ପଡୁଛ ଏନେ ନାଇଁ ସେ କହୁଛ ଆଗ ଟ୍ରାଏଲ ହବ ଟ୍ରାଏଲ ମୁଁ ଅଲଗା କହୁଛି ଅଲଗା